ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ୍ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ରାତି 8:30 ସହରସ୍ଥ ଗଡ଼ ଛକ ନିକଟସ୍ଥ ଖଡ଼ଖାଇ ବନ୍ଧ ନିକଟରୁ ଗୋଟିଏ ବୋଲେରୋରେ 6 ଗୋରୁ ଗାଈ ସହିତ 2 ଲୋକଙ୍କୁ ଜବତ କରିଥିଲେ। ସେମାନଙ୍କ ଭାବଭଙ୍ଗୀରୁ ବାହାରକୁ ଚାଲାଣ କରାଯାଉଥିବାର ଜଣାପଡ଼ିଛି। 6 ଗୋରୁ ଗାଈ ମଧ୍ୟରୁ 4 ଷଣ୍ଢ ହୋଇଥିବା ବେଳେ 2 ଗାଈ ଥିଲେ। ସେମାନଙ୍କୁ ରାଇରଙ୍ଗପୁର ଟାଉନ୍ ଥାନା ଅଟକ ରଖାଯାଇ ପଚରାଉଚରା ଜାରି ରହିଛି। ବୋଲେରୋ ଗାଡ଼ି ନମ୍ବରଟି OR02AL1585। ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରାଯାଇ ଆସାମୀମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ବିଭାଗୀୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ରାଇରଙ୍ଗପୁରର ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ୍ ଟିଭି।